ଅଜୟ କୁମାର ମହାନ୍ତି ହରିପୁର କବିପୁର ଯାଜପୁର ମୋ ଦେଶାତ୍ମବୋଧକ କବିତାର ଶୀର୍ଷକ ଭାରତ ମା ଦୁନିଆ ଭିତରେ ବଡ଼ ଭାରତ ମା ଡରିବି ନାହିଁ ଜୀବନ ଦେଇ ଡରିବି ନାହିଁ ଜୀବନ ଦେଇ ରଖିବି ତାହାର ନା ଭାରତ ମା ଶସ୍ୟ ଶ୍ୟାମଳା ଶାନ୍ତି ପ୍ରସରା ଶସ୍ୟ ଶ୍ୟାମଳା ଶାନ୍ତି ପ୍ରସରା ମଧୁଛରା ସ୍ନେହ ଭରା ଆହା ଅମୃତ ବୋଳା ତା କୋଳ ଭିତରେ ବଡ଼ ଭାରତ ମା ଲତାବନ ଗିରି ସବୁଜି ମା ଘେରି ଲତାବନ ଗିରି ସବୁଜି ମା ଘେରି କୋଳେ ଧରି ଶୋଭାସିରି ଆହା ଭରାର ତନ ରଖିଛି ଯାହା ଦୁନିଆ ଭିତରେ ଜନମୀ ଏହି ମୋ ଜୀବନ ତାକୁ ଜନମୀ ଏହି ମୋ ଜୀବନ ହସ ଝରା ସବୁଦି ଇନ ସାର୍ଥକ ମୋହରି ପ୍ରାଣ ସେହି ମୋର ସା ଦୁନିଆ ଭିତରେ ବଡ଼ ଭାରତ ମା